ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ସମସ୍ତ ପ୍ରକାରର ଋଣରୁ ଆମେ କିଭଳି ଭାବରେ ମୁକ୍ତି ପାଇବା। ଋଣ ପରିବାର ଭିତରେ ଅଛି, ବ୍ୟାଙ୍କର ଖାଲି ଲୋନ୍ଟାକୁ ଆମେ ଲୋନ୍ ବନି କହିବାନି। କେହି କେହି କାହାକୁ ଆମେ ଆମର ଦୁଃଖଟା ସେୟାର କରନ୍ତି, ହାଲକା କରନ୍ତି ମନ, ସେ ଜାଗାରେ ବି ଋଣ। କୌଣସି ଜାଗାରେ ଆମେ ବିଭିନ୍ନ ପ୍ରକାରର ଋଣ, ଟିଚରଙ୍କ ପାଖରେ ଆମେ ଋଣୀ, ମା ବାପାଙ୍କ ପାଖରେ ଋଣୀ, ବନ୍ଧୁ ସାହାଯ୍ୟ ସହଯୋଗ କରିଛନ୍ତି ସେଠି ବି, ପ୍ରକୃତି ପାଖରେ ଆମେ ଋଣୀ, କୌଣସି ପ୍ରକାରର ଋଣ। ଆପଣ ଆପଣଙ୍କର ଇନକମ୍ ଯାହା ଆସୁଛି ତାହାର 2%କୁ ଆପଣ ପୁରା ଅଲଗା କରିଦେବେ, କେତେଟା ପାର୍ଟରେ ବିଭକ୍ତ କରିବେ, ଅଟା କିଣିବେ ଏବଂ ଅଟାର ଦୀପରେ ସୋରିଷ ତେଲ, ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ୟାଙ୍କର ଲୋନ୍, ହ୍ୟାଣ୍ଡ ଲୋନ୍, ଏସବୁ ଲୋନ୍ କିଛି ଅଛି, ଆପଣ ଅଟାର ଦୀପ କରିବେ। ଅଟା ଦୀପରେ ସୋରିଷ ତେଲର ଦୀପ ଆପଣ ସନ୍ଧ୍ୟା ସମୟରେ ପ୍ରତ୍ୟେକ ମଙ୍ଗଳବାର ଦିନ ଅଶ୍ୱସ୍ଥ ବୃକ୍ଷ ମୂଳରେ ଲଗାଇବେ କିମ୍ବା ହନୁମାନଙ୍କ ମନ୍ଦିରରେ ଆପଣ ଲଗାଇବେ। ଏଇ ଦୁଇଟା ଜାଗାରୁ ଯଦି ହନୁମାନ ମନ୍ଦିର ପାଖରେ ଥିବ ଲଗାଇବେ, ନହେଲେ ଅଶ୍ୱସ୍ଥ ବୃକ୍ଷ ମୂଳରେ ମଙ୍ଗଳବାର ଦିନ ଅଟାର ଦୀପ ଲଗାଇବେ, ଯଦି ଆପଣଙ୍କର କ୍ୟାସ୍ର ଲୋନ୍ ମାନେ ଟଙ୍କାର ଯଦି ରହିଛି। ଏହାପରେ ଆପଣଙ୍କର ଯେଉଁଟା ରହିଲା କି ୟୁନିଭର୍ସ ଯେଉଁ ରହିଲା, ଆପଣଙ୍କର ଗଛ ଲତାଙ୍କର ସେବା କରିବା, ସର୍ବସାଧାରଣ ଜାଗାରେ ଆପଣ ବୃକ୍ଷରୋପଣ କରନ୍ତୁ ଏବଂ ଯେତେ ପାରିବେ କୌଣସି କୌଣସି ଜାଗାରେ ଚାରା, ବର୍ଷା ଦିନ ଚାରା ନେଇକି ଆପଣ ଲଗାଇକି ମାନେ ପ୍ରକୃତିକୁ ମାନେ ଆହୁରି ପ୍ରକୃତିକୁ ସଜାଡ଼ନ୍ତୁ, ଗଛ ଲଗାନ୍ତୁ। କିଛି ପଶୁପକ୍ଷୀମାନଙ୍କୁ ମଧ୍ୟ ଆପଣଙ୍କର ଯେଉଁ ଇନକମ୍ର ଯେଉଁ 2% ଆପଣ ରଖିଲେ, ସେଥିରେ ପଶୁପକ୍ଷୀମାନଙ୍କୁ ଯେଉଁମାନେ ଖାଦ୍ୟ, ପକ୍ଷୀମାନଙ୍କୁ ଖାଦ୍ୟ, ବୁଲା କୁକୁର, ଗୋମାତା ଏମାନଙ୍କୁ ମଧ୍ୟ ଦିଅନ୍ତୁ। ଯେଉଁମାନେ ବହୁତ ଅସହାୟ ଅଛନ୍ତି ସେମାନଙ୍କୁ ଖାଦ୍ୟ ଦିଅନ୍ତୁ, ଛୋଟ ପିଲାଙ୍କୁ ପାଠ ପଢ଼ିବାର, ଏଇଟା ନୁହେଁ କି ସବୁ ମାସର କଥା କହୁଛି, ଆପଣଙ୍କୁ ଯେବେ ସୁବିଧା ହେବ ସେବାର କାର୍ଯ୍ୟ କରନ୍ତୁ। କିନ୍ତୁ ବିଶେଷ ଭାବରେ ଯେତେବେଳେ ଆପଣଙ୍କର ବ୍ୟାଙ୍କର ଲୋନ୍ ଅଧିକ ବଢ଼ୁଛି, ଆପଣଙ୍କୁ ପ୍ରତ୍ୟେକ ମାସରେ ଦେବାକୁ ବାଧ୍ୟ, ସେହି କ୍ଷେତ୍ରରେ ଆପଣ ଅଟାର ଦୀପ, ଅଟାରେ ଦୀପ ବନେଇଦେବେ, ସୋରିଷ ତେଲରେ ଆପଣ ଦୀପ ଦେବେ, ହନୁମାନଙ୍କ ପାଖରେ ଏ ଦୀପକୁ ଲଗାଇବେ, ଅଶ୍ୱସ୍ଥ ବୃକ୍ଷ ମୂଳେ ଲଗାଇଲେ ଏଥିରୁ ଆପଣ ପୁରାପୁରି ଭାବରେ କ୍ଲିଅର୍ ହୋଇଯିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଗୋଟା ଗହମ ରହିଛି, ଗୋଟା ଗହମକୁ ଆପଣ କ'ଣ କରିବେ, କୌଣସି ପ୍ରକାରର ତାକୁ ଆଉ ପୁରା ଜଳରେ ଭିଜେଇ ଦେବେ। ଗହମଟା ଭିଜିଗଲା ପରେ ସେଥିରେ କିଛି ଗୁଡ଼ ଦେବେ। ଗହମ ଏବଂ ଗୁଡ଼କୁ ଆପଣ ମଙ୍ଗଳବାର ଦିନ ଏବଂ ଶୁକ୍ରବାର ଦିନ, ଶୁକ୍ରବାରରେ ଏବଂ ମଙ୍ଗଳବାରରେ ଆପଣ ଗୋମାତାକୁ ଖାଇବାକୁ ଦେବେ। ଗହମକୁ ଭିଜେଇବେ, ନହେଲେ ତାକୁ ଗୋଟା ଗହମଟାକୁ ଜଳରେ ଭିଜିଲା ପରେ ସେଇଟା ମାନେ ଏତେ ହାର୍ଡ଼ ରହିବନି, ଯାହା ବି ହେଲେ ଟିକିଏ ନରମ ହେବ, ତାକୁ ଆପଣ ଅଧା ଦରଦରା ବଟା କରିଦେବେ, ଗୁଡ଼ ସେଥିରେ ପକାଇକି ନିଜ ହାତରେ ନେଇକି ଗୋମାତାକୁ ଖାଇବାକୁ ଦେଇକି ଆସିବେ। ଏବଂ ଏହା ସହିତ ଆପଣ ଆମେ କହନ୍ତି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ଆପଣ ଗୋ ସେବା ମାନେ ଗୋଶାଳା ଯେଉଁ ଅଛି ସେ ଗୋଶାଳାକୁ ଆପଣ ମାସରେ ଗୋଟେ ଦିନ ଯାଆନ୍ତୁ। ଛୁଟି ଦିନ ସନ୍ଡେ ପଡ଼ୁଛି, ଆମେ କହିବାନି କି ସପୋଜ୍ ଆପଣ ଅଫିସ୍ ଯାଉଥିବେ, ଆପଣଙ୍କର ବ୍ୟସ୍ତ ଜୀବନ, ଆପଣ ଅଫିସ୍ ଯାଉଥିଲେ ସନ୍ଡେ ତ ଛୁଟି ଥିବ ନା, ସନ୍ଡେରେ ଆପଣ ଯାଇ ଗୋ ସେବା ସେଠି ଗୋଶାଳାରେ ଗୋ ସେବା କରନ୍ତୁ। ଏଇ ଖାଦ୍ୟ ଗୁଡ଼ ଗହମକୁ ଦିଅନ୍ତୁ, ତାଙ୍କର ଗୋବରକୁ ପୋଛି ଦିଅନ୍ତୁ, ତାଙ୍କୁ ଗାଧେଇ ଦିଅନ୍ତୁ, ସ୍ନାନ କରାଇ ଦିଅନ୍ତୁ, ଖାଦ୍ୟ ତାଙ୍କୁ ଦିଅନ୍ତୁ, ସେବା ଦେଖନ୍ତୁ। ବହୁତ ଜଣ ଆମେ ସପୋଜ୍ ଇନକମ୍ ଆମର ନାହିଁ, ଆମେ ବହୁତ ଆମର ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଏ ଜାଗାରେ ଆମେ ସେବା କରିପାରିବା। ଗାଈକୁ ଖାଇବାକୁ ଠିକ୍ ଅଛି ଆମେ ଦେଇପାରିବାନି, ଆମ ପାଖରେ ସେତିକି ଅର୍ଥ ନାହିଁ, କିନ୍ତୁ ଆମେ ଗାଈ ଯେଉଁଠି ରହୁଛି ଆମେ ତାକୁ ପରିଷ୍କାର ଗାଈକୁ ଗାଧୋଇ ଦେଇପାରିବା, ତାକୁ ସେବା କରିପାରିବା, ଘାସ ଡାଳପତ୍ର କେତେ ଅଛି ତାକୁ ତ ନେଇକି କେବେ ତ ଦେଇପାରିବା ଗୋଶାଳାରେ, ଏହି କାର୍ଯ୍ୟ ତ କରିପାରିବା। ୟୁନିଭର୍ସର ଯେତେ ଜିନିଷ ଅଛି ତାରି ଉପରେ ଆମେ କାର୍ଯ୍ୟ କଲେ ଆମେ ଯେଉଁ ଜାଗାରୁ ଲୋନ୍ ନେଇଛନ୍ତି ସେମିତି ହୁଏନି, ତାଙ୍କ ବାଲାନ୍ସ ବହୁତ ଜାଗାରେ ହୋଇଥାଏ, ଠିକ୍ ଅଛି। ତ ସେହିଭଳି ଭାବରେ ଆପଣ ସମସ୍ତ ଋଣରୁ ମୁକ୍ତ ହୋଇପାରିବେ ଏସବୁ ସେବା କାର୍ଯ୍ୟ କରିବା ଦ୍ୱାରା। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।